ଆଜିଠୁ ତିନି ଦିନ ବର୍ଷା ସମ୍ଭାବନା। ପଶ୍ଚିମ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ଆସନ୍ତୁ ଜାଣିବା ଏହାର ରିପୋର୍ଟ। ନମସ୍କାର ଦର୍ଶକ ବନ୍ଧୁ, ଭଦ୍ରକ ଟିଭିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପ୍ସନ୍ରେ ଦବାଇ ଦିଅନ୍ତୁ, ଏମିତି ନୂଆ ନୂଆ ଖବର ପାଇବା ପାଇଁ। ଆଜିଠୁ ତିନି ଦିନ ବର୍ଷା ସମ୍ଭାବନା। ପଶ୍ଚିମ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହୋଇପାରେ। ଏହାପରେ କିନ୍ତୁ ପାଗରେ ପରିବର୍ତ୍ତନ ଆସିପାରେ। ବର୍ଷା କମିବା ସହ କୁହୁଡ଼ି ଓ ଥଣ୍ଡା ବଢ଼ିବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ି ସହ ଥଣ୍ଡା ସାମାନ୍ୟ ବଢ଼ିବ। ମୁଖ୍ୟତଃ କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଏବଂ ଢେଙ୍କାନାଳ ଭଳି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାକୁ ନେଇ ଆଗାମୀ 24 ଘଣ୍ଟା ଭିତରେ ତାପମାତ୍ରା ବୃଦ୍ଧି ପାଇବ। ମାତ୍ର 24 ଘଣ୍ଟା ପରେ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ମୋତେ ମତାମତ ବା କମେଣ୍ଟସ୍ରେ କୁହନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଆଗାମୀ ଭିଡ଼ିଓ ପାଇପାରିବେ। ତେବେ ରହୁଛି, ଧନ୍ୟବାଦ। ଆମେ ଦେଖା ହେବୁ ପୁଣି ନୂଆ ଏକ ଭିଡ଼ିଓରେ।